ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ସିମୟ ଓଡ଼ିଆ ବ୍ଲଗ୍। ଯିଏ ଜାଣିଛନ୍ତି ତ ଜାଗର ଅଛି, ତ ଯାଉଛୁ, ସନ୍ଧ୍ୟା ହେଲାଣି ଏବେ 5:30। ତ ପୁପିତାଙ୍କର ମୋର ବାହାରିଛୁ ମନ୍ଦିର ଟିକେ ଯିବା ପାଇଁ। ଆଉ ଏବେ ଏଠି ଗୋଟିଏ ହିଁ ମନ୍ଦିର ଅଛି ବାଙ୍ଗଲୋରରେ, ମାରାଥାଲିରେ, ଯେଉଁଟା ବହୁତ ଭିଡ଼ ହୁଏ। ତ ସେଥିପାଇଁ ଭାବିଛୁ ଏବେଠୁ ହିଁ ବାହାରିକି ପଳେଇବୁ ଜଲ୍ଦି। ଆଉ କାରଣ ଆରଥରକ ଆମେ ଆର ବର୍ଷ ଏବେ ଯାଇଥିଲୁ, ବହୁତ ଲାଇନ୍ ଲାଗିଥିଲା, ଆଉ ଫେରିଲା ବେଳକୁ ରାତି 10:00-11:00 ଯାଇଥିଲା। ତ ଏଥର ଭାବିଛୁ ଜଲ୍ଦି ପଳେଇବୁ। ପୁପିତା ତ ଯାଇଛନ୍ତି ମାର୍କେଟ, ମୁଁ କହିଲି ଦେଖିକି ଆସିବ, ଆଉ ଯଦି ଭିଡ଼ ହେଇଥିବ ଆମେ ଏବେ ବାହାରିକି ପଳା। ତ ଚାଲନ୍ତୁ ରେଡ଼ି ହେବା। ଏବେ ଆମେ ରେଡ଼ି ହେଇଗଲୁ, ଚାଲ ଯିବା। ଏବେ ସନ୍ଧ୍ୟା ବି ହେଇନି, 5:30 ବୋଧେ ହେଇଛି। ଆଉ ପୁପିତା ତ କହୁଛନ୍ତି ହଁ ଟିକେ ଟିକେ ଭିଡ଼ ହେଲାଣି। ଆଉ ଫୁଲ ଘରେ ଥିଲା, ଆମେ ସକାଳୁ ଆଣିଥିଲୁ ମୁଁ ପୂଜା କରିବା ପାଇଁ, ତ ଫୁଲଟା ଥିଲା। ସେଠୁ ଯାହା ଭୋଗ ଫୋଗ କିଣିଦେବୁ, ଦୀପ ବି କିଣିଦେବୁ। ତ ଆମ ଘର ପାଖରେ ହିଁ, ଆମ ଘରଠୁ ବୋଧେ 1 କିଲୋମିଟର ବି ହେବନି। ତ ଗାଡ଼ି ସେଥିପାଇଁ ନେଲୁନୁ, ଚାଲି ଚାଲି ଭାବିଲୁ ପଳେଇବୁ। ଆଉ ଏଠି ଦେଖିଲା ବେଳକୁ ଏଠି ମାର୍କେଟରେ ବହୁତ ଭିଡ଼ ହେଇଛି। ମୁଁ ଭାବିଲି ବୋଧେ ମନ୍ଦିର ଯୋଗୁଁ ଭିଡ଼ ହେଇଛି, ହେଲେ ସେଇଟା ମନ୍ଦିର ଯୋଗୁଁ ନଥିଲା। କାରଣ ସେଠି ପ୍ରସାଦ ଯେମିତି ମିଳୁଥିଲା, ତ ଲୋକମାନେ ଲାଇନ୍ରେ ପ୍ରସାଦ ନେଉଥିଲେ। ଯେହେତୁ ଏଠି ପାରା ଥିଲେ ଗୋଟିଏ ମନ୍ଦିର, ତ ସେଠି ପ୍ରାୟତଃ ବହୁତ ଲୋକ ଆସନ୍ତି, ସେଥିପାଇଁ ବହୁତ ଭିଡ଼ ହେଇଯାଇଥାଏ। ହେଲେ ଆମେ ଭାବିଲୁ ମାନେ ଭିଡ଼ ନଥିବ, ହେଲେ ଆମକୁ ଲାଇନ୍ରେ ରହିବାକୁ ପଡ଼ିଲା। ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛି। ଆଉ ଏ ମନ୍ଦିରଟା ନୁହଁ, ଏ ମନ୍ଦିରଟା ହେଉଛି ହନୁମାନ ମନ୍ଦିର। ସେ ପଛକୁ ଯେଉଁ ଗୋଲ୍ଡେନ୍ ମନ୍ଦିରଟା, ସେଇଟା ହେଉଛି ଶିବଙ୍କ ମନ୍ଦିର। ତ ଠିଆ ହେଇଗଲୁ ଟିକେ ଲାଇନ୍ରେ, ଆଉ ଆମ ପଛରେ ଦେଖନ୍ତୁ ଆମେ ଠିଆ ହେଲା ପରେ ସେ କେତେ ବଡ଼ ଲାଇନ୍ ଲାଗିଗଲା। ଏଠି ଆମେ ପହଞ୍ଚିଗଲେ ଏବେ ହନୁମାନ ମନ୍ଦିରଙ୍କ ପାଖରେ, ଆଉ ଅଳ୍ପ ବାଟ ହିଁ। ଏଇ ଯେଉଁ ଗୋଲ୍ଡେନ୍ ମନ୍ଦିରଟା, ସେଇଟା ହେଉଛି ଶିବଙ୍କ ମନ୍ଦିର। ଆଉ ସାଇଡ଼୍ରେ ଏଠି ମାନେ ଗୀତ ଫିତ ଟିକେ ଗାଉଥିଲେ ଝିଅମାନେ ସବୁ, ମାନେ ଦୃଶ୍ୟହୀନ ଯେଉଁମାନେ ସେମାନେ। ତାପରେ ଆମେ ଟିକେ କିଣିବାର ଥିଲା ଦୀପ ଭୋଗ, ତ ଏଇ ସାଇଡ଼୍ରେ ଲାଇନ୍ ଯେଉଁଠି ଲାଗିଥିଲା ସେଇ ସାଇଡ଼୍ରେ ହିଁ ମିଳୁଥିଲା। ତ ସେ ସାଇଡ଼୍ରେ ଆମେ ଦୀପ କିଣିକି ନେଇ ଆଇଲୁ। ପୁପିତା ଦେଖନ୍ତୁ ଲାଇନ୍ରେ ଠିଆ ହେଇକି ପାଠ ପଢ଼ୁଛନ୍ତି, ସେ ତାଙ୍କ ପାଠ ପଢ଼ୁଛନ୍ତି। କହୁଥିଲେ ଏତେ ସମୟ କାଇଁ ଲାଇନ୍ରେ ଠିଆ, ଏବେ ପାଠ ପଢ଼ିଦେବି। ତାପରେ ଏବେ ପହଞ୍ଚିଗଲୁ ପାଖରେ, ମାଆ ଭିଡ଼ିଓ କଲ୍ରେ କଥା ହେଉଥିଲେ, କରିଥିଲେ ମନ୍ଦିର ଯାଇଥିଲେ ବୋଲି, ତାଙ୍କ ସହିତ ଏଠି ଠିଆ ହେଇକି କଥା ହେଇଗଲି ଟିକେ। ତାପରେ ଏଠି ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ସଜା ହେଇଥିଲା, ଆଉ ବହୁତ ଭିତରକୁ ବି ଲାଇନ୍ ଲାଗିଥିଲା, ତ ଠିଆ ହେବାକୁ ପଡ଼ିଲା। ଆଉ କ୍ୟାମେରା ତ ଆଲାଉ ନାହିଁ ମନ୍ଦିର ଭିତରେ, ଏଇ ବାହାରୁ ହିଁ ଦେଖାଇ ଦେଉଛି ଆପଣଙ୍କୁ। ଆଉ ଏଇଟା ବାହାରର ମନ୍ଦିରଟା, ବହୁତ ସୁନ୍ଦର ସଜା ହେଇଥିଲା। ଆଉ ଏଠି ବାହାରେ ଆସିକି ହିଁ ଦୀପ ଲଗାଇବାକୁ ପଡ଼ିଥିଲା। ପୁପି ଦାଦା ଏଠି ଦୀପ ଲଗାଇ ଦେଇଥିଲେ, ତାପରେ ମୁଁ ବି ଲଗାଇ ଦେଇଥିଲି। ଜଲ୍ଦି ଆସିଲୁ ବୋଲି ଜଲ୍ଦି ଜଲ୍ଦି ଦର୍ଶନ କରିଦେଲୁ, ମାନେ 7:00 ହିଁ ହେଇଥିଲା। ତ ଏଠି ପ୍ରସାଦ ବି ମିଳିଥିଲା, ସେଇଟା ଆମେ ଆଣିକି ଖାଇଦେଇଥିଲୁ, ଖାଇକି ଯାଇଥିଲୁ ଘରକୁ। କିନ୍ତୁ ଫେରିଲା ବେଳକୁ ଯେଉଁଠୁ ହନୁମାନ ମନ୍ଦିର ଥିଲା, ତ ଶନିବାର ଥିଲା, ଆଉ ଭାବିଲୁ ଦର୍ଶନ କରିବା ପାଇଁ, ହେଲେ ସେଠିକି ବି ଆସିକି ଆମକୁ ଲାଇନ୍ରେ ରହିବାକୁ ପଡ଼ିଲା। ଏଠି ବି ବହୁତ ଭିଡ଼ ଥିଲା, ଆଉ ଆଳତି ଚାଲିଥିଲା ସେତେବେଳେ। ତାପରେ ଆମେ ଦର୍ଶନ କରିକି ଚାଲିଲୁ ଘରକୁ। ଘରକୁ ଫେରିଲା ବେଳେ ପୁପିତା ତାଙ୍କ କହୁଥିଲେ ତାଙ୍କର ମିଟିଂ ଅଛି ବୋଲି, ସେଥିପାଇଁ ତରବରେ ଯାଉଥିଲୁ ଘରକୁ, ହେଲେ ଟାଇମ୍ ହେଇଥିଲା। ଦେଖନ୍ତୁ ସେ କେମିତି ମିଟିଂ ଆଟେଣ୍ଡ କରୁଛନ୍ତି ଫୋନ୍ରେ। ତ ଫେରିଲା ବେଳେ ମୁଁ ଭାବିଲି ଫ୍ରେଶ୍ ଜୁସ୍ ଟିକେ ପିଇଦେବୁ, ତ ଆଉ ଗଲୁବାରେ ଜୁସ୍ ପିଇବା ପାଇଁ। ମୁଁ ସବୁବେଳେ ମୌସୁମୀ ହିଁ ପିଏ, ତ ପିଇ ଦେଇଥିଲି ଜୁସ୍। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ ବାଏ।